haven't lost yet! I've always been the weakest, and I've been mocked for it at every turn. But I still try as hard as I can. You see, I've been leveling up this whole time. এবার আমি সাধু বাবা হব, এবার আমি বন্ড বাবা হব। ଆଗକୁ ଅମାବାସ୍ୟା ଆସୁଛି ଆଉ ଗୋଟେ ବଳି ଦେଇଦେଲେ ତାକୁ ଅଟକେଇବା ଅସମ୍ଭବ। ତାକୁ ଆଉ କେତେ ଦିନ ଅଟକେ ରଖିବା? ସବୁ ସେଇ ଉପରବାଲାର ଦେଖାଯାଉ କ'ଣ ହେଉଛି। ବାବା ଦେଖନ୍ତୁ ଏଠି କିସ ହେଉଛି। ଚାଲ ଚାଲ ଦେଖିବା ଚାଲ। ଦେଖିଲୁ ନା କିଛି ଗୋଟେ ଘଟିବାର ଥିଲା, ଏବେ ଘଟି ଯାଇଛି। ଜଲ୍ଦି ଏଠୁ ପଳେଇବା ଚାଲ, ନହେଲେ ସିଏ ସମସ୍ତଙ୍କୁ ମାରିଦେବ। ନା ବାବା, ୟାକୁ ଆମେ ଛାଡ଼ିକି ଯାଇପାରିବୁନି। ଆଉ ନ ଛାଡ଼ିକରି ଗଲେ ସିଏ ଆମକୁ ଛାଡ଼ିବନି। ଧର ଧର ସମସ୍ତେ ଧର, ଚାଲ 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 ଚାଲ। ମୋ ପଛ ପଛ ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ। ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ। ଫୁଲକୁ ନିଜ ନିଜ ପାଖରେ ବାବା, ସିଏ ବର୍ତ୍ତମାନ ଆସିଗଲା, ଆଗକୁ ଛାଡ଼ିବନି। ବାବା ବାବା ବାବା